ବର୍ଷା ସହ ବିଜୁଳି ଘଡ଼ଘଡ଼ି ବଜ୍ରପାତର ଆଶଙ୍କା। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ରାୟଗଡ଼ା, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡି। ଆସନ୍ତାକାଲିଠୁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି, ଯାହାପାଇଁ 14 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତା 10 ତାରିଖରେ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ, ଫଳରେ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ଏବଂ 9 ତାରିଖ ଡେ 3 ଡେ 4 ଆପଣ କୌଣସି ୱାର୍ଣ୍ଣିଂ ନାହିଁ। ଡେ 5 ଅର୍ଥାତ୍ 10 ତାରିଖରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ ପାଖାପାଖି 15 ଜିଲ୍ଲା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଓଡ଼ିଶା ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ଦୁର୍ବଳ ରହିଛି, ଫଳରେ ରାଜ୍ୟର ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ବର୍ଷାର ପରିମାଣ କମିଛି। ଗତ 24 ଘଣ୍ଟାରେ 12 ସ୍ଥାନରେ 35 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଗୋଟିଏ କି 2 ସ୍ଥାନରେ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସର୍ବୋଚ୍ଚ ତାପମାତ୍ରା ସୁନ୍ଦରଗଡ଼, ବାରିପଦା, ପାରଳା ଖେମୁଣ୍ଡିରେ 36 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ସର୍ବାଧିକ ବର୍ଷାର ପରିମାଣ ରେକର୍ଡ ହୋଇଛି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ 40 ମିଲିମିଟର, କନ୍ଧମାଳର ଜି ଉଦୟଗିରିରେ 37.2 ମିଲିମିଟର ବର୍ଷା। ଓଡ଼ିଶା ଉପରେ ବର୍ତ୍ତମାନ ମୌସୁମୀ ବାୟୁ ପ୍ରଭାବ ଦୁର୍ବଳ ରହିଛି ଏବଂ ତା ପ୍ରଭାବରେ ବର୍ଷାର ପରିମାଣ କମିବା ସହିତ ଆମର ଯେଉଁଟା ରହୁଛି କି ଯେଉଁ ତାପମାତ୍ରା କ୍ରମଶଃ ଦିନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଛି। ବର୍ତ୍ତମାନ ଯଦି ଆମେ ଦେଖିବା ଆଗାମୀ 24 ଘଣ୍ଟା ପାଇଁ ଆମର ଯେଉଁ ରହୁଛି ଫୋରକାଷ୍ଟ ରହୁଛି ଓଡ଼ିଶା ଉପରେ ଆପଣଙ୍କର ସ୍ୱଳ୍ପରୁ ମଧ୍ୟମ ଧରଣ ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ସମ୍ଭାବନା ରହୁଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 1-2 ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣ ବର୍ଷାର ସମ୍ଭାବନା। 1 ଜୁନ୍ରୁ ସେପ୍ଟେମ୍ବର 6 ତାରିଖ ସୁଦ୍ଧା ରାଜ୍ୟରେ 1070 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 3 ମିଲିମିଟର ଅଧିକ। 4 ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହୋଇଛି। ମାଲକାନଗିରିରେ 44%, ସୁନ୍ଦରଗଡ଼ରେ 20%, ଦେବଗଡ଼ରେ 26%, ଝାରସୁଗୁଡ଼ାରେ 30% ଅଧିକ ବର୍ଷା ରେକର୍ଡ ହୋଇଛି। ସେହିପରି ଶନିବାର ଭୁବନେଶ୍ୱରରେ 35.1, କଟକରେ 35.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।